ଜଳ ଯୋଗାଣ କର୍ମଚାରୀ ସଂଘ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଜିଲ୍ଲାର ଶତାଧିକ ଜଳ ଯୋଗାଣ କର୍ମଚାରୀ। ତେବେ ନୟାଗଡ଼ ଜିଲ୍ଲାରେ ଦୀର୍ଘ ଦେଢ଼ ମାସ ଧରି ଜଳ ଯୋଗାଣ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଯେଉଁ ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସିଧାସଳଖ ଯେଉଁ ଜଳ ଯୋଗାଣ କର୍ମଚାରୀ ସଂଘର କିଛି କର୍ମଚାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କ'ଣ କହିବେ, କ'ଣ ଦାବି, କେଉଁ ଦାବି ନେଇକି ଆପଣ ଆଜି ଆନ୍ଦୋଳନ କଲେଇଛନ୍ତି? ଆଜ୍ଞା, ଆମେ ଆଜିକି 52 ଦିନ ହେଲା PMGP ଉପରେ ଆମ ରାଜ୍ୟ ସଂଘ ଧାରଣାରେ ଅଛନ୍ତି ଏବଂ ଆମେ ବି ଆଜ୍ଞା ସେଠି ଧାରଣାରେ ବି ଦେଲୁ। କାରଣ ଆମେ 52 ଦିନ ଭିତରେ ଆମର ପଞ୍ଚାୟତରାଜ ମିନିଷ୍ଟରକୁ ବହୁତ ଟାଇମ୍ ଯୋଗାଯୋଗ କରିଛୁ, କିନ୍ତୁ ଯେଉଁ ଫଳରେ କି ସେ ନୁଚିକି ପଳାୟନ କରୁଛନ୍ତି, ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ବି ବର୍ତ୍ତମାନ ବି ପ୍ରସ୍ତୁତ ନାହାନ୍ତି। ଆମେ ତେଣୁକରି ଆଜ୍ଞା ସ୍ଥିର କଲୁ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ ସଂଗଠନକୁ ଆଣିକି କଲେକ୍ଟରଙ୍କ ଜିଲ୍ଲା ପ୍ରଶାସନ ପାଖରେ ଆମେ ବସିବୁ ବୋଲି ମନସ୍ଥ କରିନେଲୁ ଏବଂ ଆଜିଠୁ ଆମ ଧାରଣା ଅଲରେଡ଼ି ଚାଲୁ ରଖିଛୁ ଏବଂ ଆଗାମୀ ଦିନରେ ଚାଲୁ ରଖିବୁ। କାରଣ ଆମକୁ ଆଜ୍ଞା ଆଜିକୁ ଆମେ 20 ବର୍ଷ ହେଲା ମାନେ SCM ର କାମ ସମ୍ପାଦନ କରିଆସୁଛୁ ଏବଂ ଦିନକୁ 8 ଘଣ୍ଟା ଆଜ୍ଞା ଡ୍ୟୁଟି କରୁଛୁ। ସକାଳୁ ପାଣି ଚଲାଇବାକୁ ପଡ଼ୁଛି ଏବଂ ଟାଙ୍କିକି ପାଣି ଉଠାଇବାକୁ ପଡ଼ୁଛି ଏବଂ ଲୋକଙ୍କୁ ପାଣି ଦେବାକୁ ପଡ଼ୁଛି, ଯେଉଁଫଳରେ କି ଆଜ୍ଞା ସରକାର ଆମ ଦରମା ନିର୍ଦ୍ଧାରଣ କରିଛନ୍ତି 65.66 ଟଙ୍କା, ଯେଉଁଟାକି ଆଜ୍ଞା ଗୋଟେ ଗଣତନ୍ତ୍ର ରାଜ୍ୟରେ ଇଏ 64.66 ଟଙ୍କା ଆଜ୍ଞା କ'ଣ ଇଏ ଠିକ୍ କି? ଆମ ପରିବାର ଯେଉଁପରି ଆଜ୍ଞା ଚଲାଇ ପାରୁନୁ, ଆମେ ତ ଆଜ୍ଞା ଏମିତି ମରୁଛୁ ସେମିତି ମରୁଛୁ, କିନ୍ତୁ ଏ ରାଜରାସ୍ତା ଉପରେ ମରୁ ବୋଲି ଆଜ୍ଞା ଠିକ୍ କରିନେଇଛୁ। ଯେଉଁ ପର୍ଯ୍ୟନ୍ତ ଆଜ୍ଞା ସରକାର ଆମକୁ ନ୍ୟାଯ୍ୟ ଦାବି ଦେଇନାହାନ୍ତି ବା SCM ପଦ ଉଚ୍ଛେଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆଜ୍ଞା ଆମେ ଏ ରାଜରାସ୍ତା ଆଜ୍ଞା ଛାଡ଼ିନୁ କି ଛାଡ଼ିବୁ ନାହିଁ। ତାପରେ ଆଜ୍ଞା ଇଏ ବୋତି ଖଟେଇଲା ପରେ ଆମକୁ ଯେଉଁଟାକି ଆଜ୍ଞା 65.66 ଟଙ୍କା ଏ ଆଜ୍ଞା ଦେବାଟା କ'ଣ ଆଜ୍ଞା ଠିକ୍ କଥା କି? ଆମେ କିନ୍ତୁ ଆଜ୍ଞା ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପଚାରିକି ଚାଲିଛୁ, ଆପଣଙ୍କର କୁଆଡ଼େ ଗଲା ସର୍ବନିମ୍ନ ମଜୁରୀ? ଆପଣଙ୍କର କୁଆଡ଼େ ଗଲା? ଆପଣ କହିଥିଲେ ଯିଏ ମୋର 6 ବର୍ଷ କାମ କରିବ ଆମେ ତାଙ୍କୁ ସର୍ବନିମ୍ନ ମଜୁରୀ ଦେବୁ, କିନ୍ତୁ ଆଜ୍ଞା ଆଜି ପର୍ଯ୍ୟନ୍ତ ଆମର 20 ବର୍ଷ ହୋଇଗଲା। କିନ୍ତୁ ଆଜ୍ଞା ସରକାରଙ୍କୁ କିନ୍ତୁ ମାନିବାକୁ ପଡ଼ିବ, ଇଏ ଗଣତନ୍ତ୍ର ରାଷ୍ଟ୍ରରେ ଏଠି ଗଣତନ୍ତ୍ର ଶାସନ କରନ୍ତିନି, ଏଠି ତାଲିବାନ ଶାସନ କରନ୍ତି। କାରଣ ଏ ତାଲିବାନ ଶାସନରେ ଆମକୁ ଗଲେ ଆଜ୍ଞା ଏଠି ପୋଲିସ ବାହିନୀ ଏବଂ ଏଇ ଗୁଣ୍ଡା ବାହିନୀକି ଲଗାଇକି ଆମକୁ ରାଜରାସ୍ତାରେ ମାଡ଼ କରୁଛନ୍ତି, ଯେଉଁଫଳରେ କି ଆଜ୍ଞା ଆଚ୍ଛା ନିଶ୍ଚିତ ଭାବରେ ଇଏ ଗୋଟେ ଯେଉଁ 20 ବର୍ଷ ଧରି ସଂଘର୍ଷ ଜାରି ରହିଛି ଏବଂ ମାତ୍ର 2000 ଟଙ୍କା ପାରିଶ୍ରମିକରେ ଯେଉଁଭଳି ଭାବରେ 8 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ସରକାର ତାଙ୍କ ଅଭିଯୋଗ ଶୁଣୁନାହାନ୍ତି, ସେ ଦାବିରେ ଆଜି ଘେରା କରୁଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ରହିବ ଯେ ଜିଲ୍ଲାରେ ଗୋଟେ ପାଣି ଯୋଗାଣ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି, ଲୋକ ହଇରାଣ ହେଉଛନ୍ତି, ଭାବୁଛନ୍ତି ସରକାରଙ୍କ ଆପଣଙ୍କର ଦାବି ଶୁଣିବେ, ଆପଣଙ୍କ ଦାବି ପୂରଣ ହେବ? ନିଶ୍ଚିତ ଆମେ ଆମ କର୍ତ୍ତବ୍ୟ କରିବାର ଅଛୁ। ଆମେ ଆଜିକି 20 ବର୍ଷ ହେଲା ଆମକୁ ମାନେ ଟର୍ଚର କରୁଛନ୍ତି, ଖଟଉଛନ୍ତି, ଜୋର ଜବରଦସ୍ତ ଜୁଲମ କରୁଛନ୍ତି ଆମକୁ, ଆମ ରକ୍ତ ଶୋଷାଡ଼ିକି ଖାଇଯାଉଛନ୍ତି, ସେମାନେ ଆମକୁ ଜବରଦସ୍ତ କହୁଛନ୍ତି ଏଠି ନଳକୂଅ ସଜ କର, ଏଠି ପମ୍ପ ଚଲା, ଛୁଟି ଦିନେ ନା ଦିନେ ଆମକୁ କେଉଁ ଏଇ ଯେଉଁ ସଭା ସମିତି କି ମାନେ ଭଲ ମନ୍ଦ ଆମେ କୌଣସି ଦିନରେ ଛୁଟି ବି ପାଉନୁ। 365 ଦିନ ଯାକ ଆମେ କାମ କରୁଛୁ, ଆମକୁ କହୁଛନ୍ତି ତୁମେ ଜବରଦସ୍ତ କାମ କର, ସରପଞ୍ଚ ଆମ ଉପରେ ଜୁଲମ କରୁଛି, VLW ଜୁଲମ କରୁଛି, ଏ ସରକାର ବି ଜୁଲମ କରୁଛି, ଆମ ପେଟ ଜଳିଯାଉଛି, ଆମ ପିଲା ଛୁଆ ମରିଯାଉଛନ୍ତି, 64 ଟଙ୍କା 66 ପଇସାରେ କେମିତି ଚଳିବ ଆଜ୍ଞା ଆମକୁ କୁହନ୍ତୁ ତ? ଆଜି 20 ବର୍ଷ ହେଲା, ଦିନେ ନୁହଁ, 2 ଦିନ ନୁହଁ, ବର୍ଷେ ନୁହଁ, 5 ବର୍ଷ ନୁହଁ, 22 ବର୍ଷ ହେଲା ଆମକୁ ଖଟେଇ ଖଟେଇ ମାରିସାରିଲେଣି ସେମାନେ, ଆଉ ଆମ ପେଟରେ ଦାନା ନାହିଁ, ଆମ ପେଟକୁ ଖଣ୍ଡେ କନା ବି ଆମେ ଆମ ଝିଅ ପୁଅମାନେ ପାଠ ବି ପଢ଼ି ପାରୁନାହାନ୍ତି, ଏ 64 ଟଙ୍କା ଏ ମହଙ୍ଗା ଯୁଗରେ ଆମେ କେମିତି ଚଳିବୁ ଆଜ୍ଞା? ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ସରକାରକୁ ଆମ କଥା ଟିକିଏ ଆମ ଦୁଃଖ ଜଣାନ୍ତୁ, ସରକାର ଆମ ଦୁଃଖ ଶୁଣନ୍ତୁ, ନହେଲେ ଏ ରାଜରାସ୍ତାରେ ବସିଛୁ, ଆଗାମୀ ଦିନରେ ବସିବୁ, ଲଢ଼େଇ କରୁଛୁ, ଲଢ଼େଇ କରିବୁ, ମରିଯିବୁ ସିନା ଗାଁକୁ ଯିବୁନି, ଏ ରାସ୍ତାରେ PMG ଛକରେ ଚାଲିଛି, ଆଜିକି 52-53 ଦିନ ହେଲା ସେ ଛକରେ PMG ଛକରେ ଆମର ରାଲି ଚାଲିଛି ଆଉ ଚାଲିବ। ଯେଉଁ ଗୋଟେ ଦେଖନ୍ତୁ ଯେ ଆପଣଙ୍କର କ'ଣ କ'ଣ ଦାବି ରହିଛି ସରକାରଙ୍କ ପାଖରେ, କ'ଣ କ'ଣ ଦାବି ଆପଣ ରଖିଛନ୍ତି, କ'ଣ କ'ଣ ଦାବି ରଖିକି ଆପଣ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି? ମୁଁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ପ୍ରେସିଡେଣ୍ଟ SCM ସଂଘ। ଆମ କହିବା କଥା ଆଜକୁ 21 ବର୍ଷ ହେଲା ଆମେ ସରକାରଙ୍କ ଦ୍ୱାରା ପରିଚାଳିତ ନଳକୂପ ଏବଂ ଜଳ ଯୋଗାଣ ଆମେ ସୁଚାରୁରୂପେ ପାଳନ କରିଆସୁଛୁ, କିନ୍ତୁ ଦୁଃଖର ବିଷୟ ଦିନକୁ 8 ଘଣ୍ଟା ପରିଶ୍ରମ କଲେ ମଧ୍ୟ ଆମକୁ
ଆମର ପାରିଶ୍ରମିକ ଦେଉନାହାନ୍ତି ଏବଂ ସେଥିଯୋଗେ ଆମେ ଦାବି 8 କୋଟି ରଖିଅଛୁ। ପ୍ରଥମ ଦାବି ଏସିଏମ୍ ପଦବୀ ଉଚ୍ଛେଦ ଏବଂ ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଏବଂ ସମାନ କାମକୁ ସମାନ ଦରମା ଏବଂ କାର୍ଯ୍ୟ କରୁଥିବା ସମୟରେ ଯଦି ମୃତ୍ୟୁବରଣ ହୁଏ ତାହେଲେ ସରକାରଙ୍କ ତରଫରୁ ଅନୁକମ୍ପାମୂଳକ 20 ଲକ୍ଷ ଟଙ୍କା ଦାବି ରଖିଛୁ। ଏବଂ ତା ସହିତ ଯଦି କୌଣସି କାର୍ଯ୍ୟରେ ମୃତ୍ୟୁବରଣ ହୁଏ ତାହେଲେ ସେ ପରିବାରରୁ ଜଣକୁ ନିଯୁକ୍ତି ପ୍ରଦାନ କରାଯାଉ, 10 ବର୍ଷ ଏରିଅର ଦିଆଯାଉ, ପଞ୍ଚାୟତରୁ ଦରମା କାଟ କରାଯାଇ ବ୍ଲକରୁ କିମ୍ବା ଡିପାର୍ଟମେଣ୍ଟରୁ ଆମକୁ ଦରମା ଦିଆଯାଉ। ଏଇ ଦାବିଗୁଡ଼ିକ ଆମେ ରଖିଛୁ। ଯଦି ଏଇ ଦାବିଗୁଡ଼ିକ ପୂରଣ ସରକାର ନ କରନ୍ତି ଆଗାମୀ ଦିନରେ ଆମେ ରାଜରାସ୍ତାରେ ସମୂହ ଏସିଓ ଭାଇମାନେ ଓଡ଼ିଶାର 22,000ରୁ ଉର୍ଦ୍ଧ ପିଲା ଆମେ ରାଜରାସ୍ତାରେ ନିଶ୍ଚିତ ଭାବେ ସମୂହ ଆତ୍ମହତି ଦେବୁ ବୋଲି ଧମକ ଦେଉଛୁ। ଯାହା ଦାବି ରଖୁଥିଲେ ଯେ ରାଜ୍ୟରେ ଯେଉଁ 22,000 ଜଳ ଯୋଗାଣ କର୍ମଚାରୀ ରହିଛନ୍ତି ଏବଂ ନୟାଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ 600 ଯେଉଁ ଜଳ ଯୋଗାଣ କର୍ମଚାରୀ ରହିଛନ୍ତି, ସରକାର ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ଶୁଣିନାହାନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ସରକାରଙ୍କର ତାଙ୍କର ଯେଉଁ 8 ଦଫା ସମ୍ବଳିତ ଦାବି ରହିଛି ସେ ଦିଗରେ ସରକାର ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।